ସମୁଦି ସମୁଦ୍ରୀଙ୍କ ଚୋରା ପିରତି ଛାତ ଉପରେ ହଉଥିଲେ ଧରା ପଡିଗଲେ। ବଢିଆ ଏଇ ଦେଖୁଛୁ କୋଉଭଳିଆ ଯୁଗ ହେଲାଣି ଏଇ ବୟସରେ ଶୁଣ ଯଦି ଇଚ୍ଛା ହେଲା କାହାର ମନ ନାହିଁ କୋଉ ତୋର ମନ ନାହିଁ ନା ମୋର ମନ ନାହିଁ ତମର ଯଦି ଇଚ୍ଛା ହଉଛି ତମେ କୋଉ ବୁଦା ନଟିକି ଟୁଟି ନଦୀକି ପଶିଯିବ ତମେ କାହିଁ ସେ ଛାତ ଉପରେ ହବ କିନ୍ତୁ ଧରା ପଡିବ। ମୁଁ ଟିକେ ଥଣ୍ଡା ଆଣି ଜଲ୍ଦି ଧରିକି ମୁଁ ଗୋଟେ ଭଲ ନ୍ୟୁଜ ଭାବୁଛି। ହେଇ ହେରେ ମିଳିଗଲା ମିଳିଗଲା ପଳିଆ ପଳିଆ ଗୋଟେ ବଢିଆ ନ୍ୟୁଜ ତୁ ହସୁ ତ ପେଟ ଦବ ଏଠି ଏଠି ନେ ଏଇ ଦେଖ ଶାଳି ଲେଖା ହେଇ ଦେଖିନି ଶାଳି ପ୍ରେମରେ ସ୍ୱାମୀ ପଡି ସ୍ତ୍ରୀଙ୍କୁ ଛାଡପତ୍ର ଦେଲେ। ମାନେ ତାରି ଭଉଣୀ କି ବଡ ଭଉଣୀ କବା ହେଲା ତାପରେ ତାରି ଶାଳି ପ୍ରେମରେ ପଡିକି ମାନେ ତାର ସାନ ଭଉଣୀଟା ପ୍ରେମରେ ପଡିକି ତାକୁ ଦେଲାନି ଡିଭୋର୍ସ। ଦେଖେ ଆହୁରି ଗୋଟା ଦେଖେ ବାହାଘରର ଅତ୍ୟାଧିକ ମଟନ ଖାଇ ପାଡି ପାଡି ଜୀବନ ଚାଲି ପାଡି ପାଡି ବି ଜୀବନ ଚାଲି ମାନେ କଳିକାଳ ମାନେ ଚରଣ ସୀମା ତଳେ କଣ ହଉଛନ୍ତି ଏମାନେ ବୁଢା ବୁଢୀ କମ କି ଖାଲି ତାପରେ ତୁ ଯଦି ଖାଇଲୁ ଅଳପ ଖାଇଲୁ ସଳଖ ଖାଇ ଦଉଛୁ ସମ୍ଭାଳି ପାରୁନୁ ଜୀବନ ଗଲା। ଯିଏ ଝିଅ ବାହାର କରୁଛି ସେ ତା ଜାଗା ବାଡି ବିକିକିନା ଭୋଜି କରୁଛି ଖାଇବ ବୋଲି ଜୀବନ ବନେଇବନି। तो मुंडो खराब गोटे पेपर गोटे भास्कर ये दीटा हेले समान टोटल भरोसा नहीं।